ମମତା ଆଗରେ ସବୁକିଛି ତୁଚ୍ଛ। କି ମଣିଷ କି ପଶୁ, ଯେଉଁଠି ସ୍ନେହ ଟିକେ ମିଳେ ସେଠି ଯୋଡ଼ି ହୋଇଯାଏ ସମ୍ପର୍କ। ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ପର୍କ ଶବ୍ଦ କେବେ କେଉଁଠି ବାଛ ବିଚାର କରେ ନାହିଁ। ବାତ୍ସଲ୍ୟ ମମତାର ଏମିତି ଏକ ନିଆରା ନିଚ୍ଛକ ବାସ୍ତବ ଉଦାହରଣ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ରେ। ଦୁଇଟି ଛେଳିଛୁଆକୁ କ୍ଷୀର ପିଆଉଛି ବୁଲା କୁକୁର। ମୁଣ୍ଡିଗଡ଼ ପଞ୍ଚାୟତ ଛକଠାରେ ରହୁଥିବା ବନ ସିଂ ପାତ୍ର ପାଳିଛନ୍ତି ଅନେକ ଛେଳି। ଆଜି ସକାଳେ ଗାଁ ପାଖ ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ବନ ସିଂଙ୍କର ଦୁଇ ପୋଷା ଛେଳିଛୁଆ ଏକ ବୁଲା କୁକୁରଠାରୁ କ୍ଷୀର ପିଉଥିବା ଦୃଶ୍ୟ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛି। କୁକୁରଟି ମଧ୍ୟ ନିଜ ଛୁଆକୁ କ୍ଷୀର ଦେବା ଭଳି ନିର୍ବିକାର ଭାବେ ଠିଆ ହୋଇ ରହିଛି। ଏହା ଏକ ନୀତିଦିନିଆ ଘଟଣା ପାଲଟିଛି। ପ୍ରତ୍ୟେକ ଦିନ ଦୁଇ ଓଳି ଏହି କୁକୁରଠାରୁ ଆଗ୍ରହର ସହ ସ୍ତନ୍ୟପାନ କରୁଛନ୍ତି ଦୁଇ ଛେଳି ଛୁଆ। ବାତ୍ସଲ୍ୟ ମମତାର ଏହି ବିରଳ ଦୃଶ୍ୟ ଏଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସତରେ ଏହି ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।